ନମସ୍କାର। ପିପୁଲ୍ସ ପାର୍ଲାମେଣ୍ଟ ପକ୍ଷରୁ ଏହି ସ୍ୱତନ୍ତ୍ର ଉପସ୍ଥାପନଟି ମୁଁ ଏଇଥିପାଇଁ କରିବା ପାଇଁ ଯାଉଛି ଯେ ଗତ ସପ୍ତାହରେ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଓଡ଼ିଶାର ଏକ ଡାକ୍ତରଖାନାରେ ଏବଂ ଅଙ୍ଗଦାନ ସହିତ ତାହା ଯେହେତୁ ଜଡ଼ିତ, ବହୁ ଲୋକ ମୋତେ ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଏବଂ ଟେଲିଫୋନ୍ ମଧ୍ୟ କରିଛନ୍ତି ଯେ ଗତ 10 ବର୍ଷ ଧରି, 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଅଙ୍ଗଦାନ ଏବଂ ଶରୀରଦାନ କ୍ଷେତ୍ରରେ ଯେଉଁ ଅଭିଯାନ ଚଳାଇଛନ୍ତି, ସେ ଅଭିଯାନର ଫଳ ଯଦି ଏଇଭଳି ଭାବରେ ହୁଏ, ତାହେଲେ ଆଗାମୀ ସମୟରେ ଲୋକମାନଙ୍କର ଆଗ୍ରହ ରହିବ ନାହିଁ ଏବଂ ଲୋକମାନେ ଅଙ୍ଗଦାନ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗେଇ ଆସୁଥିଲେ ସେଥିରୁ ଦୂରେଇ ଯିବା ପାଇଁ ବାଧ୍ୟ ହେବେ। ଘଟଣାଟି ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ ଟିକେ ଆଉଥରେ ବିସ୍ତୃତ ଭାବରେ କହିବା ପାଇଁ ଚାହୁଁଛି ଯେ ଗତ ସପ୍ତାହରେ, ଗତ 5 ତାରିଖ ଦିନ, ମାନେ ଏଇ ଜାନୁଆରୀ 5 ତାରିଖ ଦିନ, ଜଣେ ଭଦ୍ରବ୍ୟକ୍ତି, ତାଙ୍କ ନାଁ ହେଉଛି ବସନ୍ତ କୁମାର ମହାନ୍ତି, ତାଙ୍କ ବୟସ ହେଉଛି 74 ବର୍ଷ। ସେ ତାଙ୍କର ଘର ଭିତରେ ସିଡ଼ିରେ ଚଢ଼ୁଥିବା ବେଳେ ସେ ହଠାତ୍ ପଡ଼ିଗଲେ ଏବଂ ପଡ଼ିକି ତାଙ୍କ ମୁଣ୍ଡରେ ମାଡ଼ ହେଲା। ମୁଣ୍ଡରେ ମାଡ଼ ହେଲା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାହେଇଥିଲା। ତାହା ହେଉଛି ଏକ ଘରୋଇ ଡାକ୍ତରଖାନା, ଆପଣମାନେ ସମସ୍ତେ ଜାଣିଛନ୍ତି, ସୋମ୍ ହସ୍ପିଟାଲ। ଏବଂ ସୋମ୍ ହସ୍ପିଟାଲରେ ତାଙ୍କୁ ରଖାଗଲା। ଏବଂ ଆଉ ଗୋଟେ କଥା ହେଲା ଯେ ସିଏ ଯେଉଁ ବସନ୍ତ କୁମାର ମହାନ୍ତି, ତାଙ୍କର ପୁତ୍ର, ତାଙ୍କ ପୁତ୍ର ହେଉଛନ୍ତି ଡାକ୍ତର ଆଲୋକ ମହାନ୍ତି, ଯିଏକି ନିଜେ ଜଣେ ପ୍ରଫେସର, ପୁଣି ସର୍ଜରୀ ବିଭାଗର ପ୍ରଫେସର, ସେଇ ଡାକ୍ତରଖାନାରେ ସେ କାମ କରୁଛନ୍ତି। ତେଣୁ ସେ ତା ବାପାଙ୍କୁ ନେଇକି ସେ ଡାକ୍ତରଖାନାରେ ଭର୍ତ୍ତି କଲେ ଏବଂ ସେ ଚିକିତ୍ସାରେ ରହିଲେ। 5 ତାରିଖ ସେ ଆଡ଼ମିସନ୍ ହେଲେ, 6 ତାରିଖ ଗଲା, 7 ତାରିଖ ଗଲା, ଧୀରେ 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 ତାଙ୍କ ଅବସ୍ଥାର କିଛି ଉନ୍ନତି ଦେଖାଗଲା ନାହିଁ, ବରଂ କୌଣସି ପ୍ରକାର ତାଙ୍କର ରିଫ୍ଲେକ୍ସ ଆକ୍ସନ୍ ତାଙ୍କ ଶରୀରରେ ପରିଦୃଶ୍ୟ ହେଲା ନାହିଁ ଏବଂ ଯେଉଁଥିପାଇଁ ସେ ସନ୍ଦେହ କଲେ ଏବଂ 8 ତାରିଖ ଦିନ ସେ ସୁନିଶ୍ଚିତ ହେଲେ ଯେ ବାପାଙ୍କର ବ୍ରେନ୍ ଡେଥ୍ ହେଇଛି। ଏବଂ ସେଥିପାଇଁ ସିଏ ଯୋଗାଯୋଗ କଲେ ସୋଟୋ ସହିତ। ସୋଟୋ ହେଉଛି ଗୋଟେ ରାଜ୍ୟ ସରକାରଙ୍କ ସଂଗଠନ, କିନ୍ତୁ ନୋଟୋର ଗାଇଡ଼ଲାଇନ୍ସ ଦ୍ୱାରା ସେ ପରିଚାଳିତ ହୁଏ। ସୋଟୋର ଫୁଲ୍ ଫର୍ମ ହେଲା S O T T O, state organ and tissue transplant organisation. ତ ତାର କାମ ହେଲା, ସୋଟୋର କାମ ହେଲା ଯେ ରାଜ୍ୟର ଯେଉଁ ଡାକ୍ତରଖାନାରେ ବି ଯଦି ମରଣାନ୍ତ ଅଙ୍ଗଦାନର କଥା ଉଠେ ବା ଡିସିଜ୍ଡ ବଡି ଡୋନେସନ୍ କଥା ଉଠେ, ତାହେଲେ ତାକୁ ସୁବ୍ୟବସ୍ଥିତ କରିବା, ସୁନିୟନ୍ତ୍ରିତ କରିବା, ତାକୁ ସଂଯୋଜିତ କରିବା, ଏ କାମ ହେଉଛି ସୋଟୋର। ତେଣୁକି ସେ ଗୋଟେ ଏପେକ୍ସ ବଡି ବୋଲି ଆମେ କହିପାରିବା। ଯେକୌଣସି ଡାକ୍ତରଖାନାରେ ବି ଯଦି ଏଇଭଳି ବ୍ରେନ୍ ଡେଥ୍ର କେସ୍ ଆସେ, ତାହେଲେ ସୋଟୋକୁ ଆଗ ଜଣାଯାଇଥାଏ ଏବଂ ସୋଟୋ ତାକୁ କୋଅର୍ଡିନେଟ୍ କରିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କାମ ହେଲା ତାଙ୍କର ଯେ ଯେଉଁ ଅଙ୍ଗ ଉଦ୍ଧାର ହୁଏ, ସେ ଅଙ୍ଗକୁ ଆଲଟମେଣ୍ଟ କରାଯାଏ। ଧରନ୍ତୁ 2ଟି କିଡ଼ନୀ ବାହାରିବ, ତାହେଲେ ଗୋଟିଏ କିଡ଼ନୀ କେଉଁ ଡାକ୍ତରଖାନାକୁ ଯିବ ଏବଂ ଆର କିଡ଼ନୀଟି କେଉଁ ଡାକ୍ତରଖାନାକୁ ଯିବ, ଏ ସିଦ୍ଧାନ୍ତ ନେବାର ଦାୟିତ୍ୱ ହେଉଛି ସୋଟୋର। କାରଣ ସୋଟୋ ଗୋଟେ ନୋଟୋର ଗାଇଡ଼ଲାଇନ୍ସ ଅନୁସାରେ ଗୋଟେ ୱେଟିଂ ଲିଷ୍ଟ ତିଆରି କରିଥାଏ ପ୍ରତ୍ୟେକ ଅଙ୍ଗ ପାଇଁ। ଧରନ୍ତୁ କିଡ଼ନୀ ପାଇଁ ଗୋଟେ ଅଲଗା ଚିଠା, ଲିଭର ପାଇଁ ଅଲଗା ଚିଠା, ଏଇଭଳି ଭାବରେ ଚିଠା ସବୁ ତିଆରି ହେଇଥାଏ, ଯେଉଁଥିରେ ୱେଟିଂ ଲିଷ୍ଟରେ ରୋଗୀମାନେ ଥାଆନ୍ତି, ଯେଉଁମାନେ ଆବେଦନ କରିଥାନ୍ତି ଯେ ତାଙ୍କର କୌଣସି ଅଙ୍ଗର ଆବଶ୍ୟକତା ଅଛି ବୋଲି। ତେଣୁ ସୋଟୋର ଯେହେତୁ ଏ ଦାୟିତ୍ୱ, ଯେଉଁ ଜାଗାରେ ବି ଯଦି ମସ୍ତିଷ୍କ ମୃତ୍ୟୁ ହୁଏ, ତାହେଲେ ତାଙ୍କର ବ୍ରେନ୍ ଡେଥ୍ ପାଇଁ ତାକୁ ଗୋଟେ ଆପ୍ନିଆ ଟେଷ୍ଟ ହୁଏ। ସେ ଟେଷ୍ଟ ପାଇଁ ତାର ଗୋଟେ କମିଟି ଅଛି, ସେଥିରେ 3 ଜଣ ଡାକ୍ତର ରହନ୍ତି ଏବଂ ସେ କମିଟି, ଗୋଟିଏ କମିଟି ତାକୁ, ଯାହାଙ୍କର ବ୍ରେନ୍ ଡେଥ୍ ହେଇଛି ବୋଲି କୁହାଯାଉଛି, ତାକୁ ପ୍ରଥମେ ସେମାନେ ଟେଷ୍ଟ କରିବେ। ଟେଷ୍ଟ କରିକି ପରୀକ୍ଷା କଲା ପରେ ଯଦି ସିଏ ପ୍ରକୃତରେ ଦେଖିଲେ ସେ ବ୍ରେନ୍ ଡେଡ୍ ଅଛି, ତାହେଲେ ଆଉ 6 ଘଣ୍ଟା ସେମାନେ ତାକୁ ବିରତିରେ ଆଉ ଥରେ ଆଉ ଗୋଟେ କମିଟି, 3 ଜଣ ନୂଆ ଡାକ୍ତରଙ୍କୁ ନେଇକି 3 ଜଣ, 3 ଜଣିଆ କମିଟି ତାଙ୍କର ଆପ୍ନିଆ ଟେଷ୍ଟ କରିବେ। ଏବଂ 2ଥର ଆପ୍ନିଆ ଟେଷ୍ଟ ଯଦି ସଫଳ ହେଲା ଯେ ଏବଂ ସୁନିଶ୍ଚିତ କରାଗଲା ଯେ ତାଙ୍କର ବ୍ରେନ୍ ଡେଥ୍ ହେଇଛି, ତାହେଲେ ତାଙ୍କୁ ଅନୁମତି ଦିଆଯାଏ ଯେ ଅଙ୍ଗ ଉଦ୍ଧାର କରିବେ ଏବଂ ତାପରେ ଅଙ୍ଗ ଯାଇକରି ଅନ୍ୟ କାହା ଶରୀରରେ ପ୍ରତିରୋପିତ ହୁଏ। ତେଣୁ ସେମାନଙ୍କୁ, ତେଣୁ ସୋଟୋକୁ ସେ ଆପ୍ରୋଚ୍ କଲେ ଯେ ୟାଙ୍କର ଅଙ୍ଗ ନିଆଯାଉ, ମୋ ବାପାଙ୍କର ଅଙ୍ଗ ଦେବା ପାଇଁ ମୁଁ ରାଜି ଅଛି। ପରିବାର ଜନଙ୍କୁ ପକ୍ଷରୁ ସାଧାରଣତଃ ଏତେ ସ୍ପୃହା ଦେଖାଯାଇ ନଥାଏ। ଅନ୍ୟମାନେ ବା କୋଅର୍ଡିନେଟର ମାନେ ବା ମାନେ ଗ୍ରିଫ୍ କାଉନସିଲର ଯେଉଁମାନେ ଥାଆନ୍ତି, ଏ ଦୁଃଖ ସମୟରେ, ଶୋକ ସମୟରେ ଯେଉଁମାନେ ଯାଇକି କାଉନସିଲିଂ କରିକି ତାଙ୍କୁ ମୋଟିଭେଟ୍ କରିଥାନ୍ତି ଅଙ୍ଗଦାନ କରିବା ପାଇଁ, ସେମାନେ ସାଧାରଣତଃ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ରାଜି ହେଇଥାନ୍ତି ଯେ ଅଙ୍ଗ ଆମେ ଦେବୁ। କିନ୍ତୁ ଯେହେତୁ ଆଲୋକ ବାବୁ, ପ୍ରଫେସର ଡକ୍ଟର ଆଲୋକ ମହାନ୍ତି ନିଜେ ଜଣେ ଡାକ୍ତର ଏବଂ ଏ ବାବଦରେ ସେ ବେଶ ସଚେତନ, ସେଥିପାଇଁ ସେ ତାଙ୍କ ତରଫରୁ କହିଲେ ଯେ ତାଙ୍କର ବାପାଙ୍କର ଅଙ୍ଗ ଦେବା ପାଇଁ ଆମେ ରାଜି ଅଛୁ, ତେଣୁ ଦୟାକରି ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ ଅପରପକ୍ଷେ ସୋଟୋର ଯିଏ ଅଛନ୍ତି ଦାୟିତ୍ୱରେ ଅଛନ୍ତି ଯିଏ ସଂଯୋଜକ ଆଲୋକ ବାବୁଙ୍କର କହିବା କଥା ଯେ ସେମାନେ ମନା କଲେ ଯେ ନାଇଁ, ତାଙ୍କର ଏତେ ବୟସାଧିକ୍ୟରେ ତାଙ୍କ ପାଖରୁ ନିଆଯାଇପାରିବନି। ଏବଂ ସେଥିପାଇଁ ସେ ଟିକେ ହତୋତ୍ସାହିତ ହେଲା ପରେ ସିଏ ମୋ ସହିତ ଯୋଗାଯୋଗ କଲେ। ମୁଁ ନିଜେ ସୋଟୋର ଯିଏ ଉଚ୍ଚ ଅଧିକାରୀ ନୋଡାଲ ଅଫିସର ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରି ତାଙ୍କୁ ଅନୁରୋଧ କଲି। ସିଏ ମଧ୍ୟ ବେଶ ତତ୍ପରତା ପ୍ରକାଶ କଲେ ଏବଂ ତାପରେ ସେଠୁ ସେମାନେ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଦେଲା ପରେ ପରୀକ୍ଷା ନିରୀକ୍ଷା ତାଙ୍କୁ ଟେଷ୍ଟ ସବୁ କରାଗଲା। ଟେଷ୍ଟ ଯାହା ରିପୋର୍ଟ ସବୁ ଆସିଲା, ସେ ରିପୋର୍ଟକୁ ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଆମେ ସେ ରିପୋର୍ଟ ବିଷୟରେ ଆଲୋଚନା କଲୁ ଯେ ଏଇଭଳି ରିପୋର୍ଟ ଥିଲେ ଆମେ ତାଙ୍କଠୁ ନେଇପାରିବା କି ନାହିଁ, ମାନେ ଅଙ୍ଗ ଉଦ୍ଧାର କରିପାରିବା କି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଜଣେ ଡାକ୍ତରଙ୍କୁ ଜାଣେ, ଯିଏକି ବିଶିଷ୍ଟ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ତାଙ୍କ ନାଁ ହେଉଛି ଡକ୍ଟର ବତ୍ସଳା ତ୍ରିବେଦୀ। ବତ୍ସଳା ମ୍ୟାଡ଼ାମ ମୁମ୍ବାଇରେ ରହନ୍ତି ଏବଂ ଗତ ଯେତେଥର ବି ଓଡ଼ିଶାରେ ଅଙ୍ଗ ଉଦ୍ଧାର କରାଯାଇଛି, ମରଣାନ୍ତ ଅଙ୍ଗ ଉଦ୍ଧାର କରାଯାଇଛି ଡିସିଜ୍ ଡୋନେସନ୍ କ୍ଷେତ୍ରରେ, ସିଏ ଗାଇଡ଼ କରିଛନ୍ତି ଆମର ଡାକ୍ତରମାନଙ୍କୁ, କାରଣ ସେ ବହୁତ ସିନିୟର ଜଣେ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ତାଙ୍କୁ ମଧ୍ୟ ଏଇ ଟେଷ୍ଟ ରିପୋର୍ଟ ସବୁ ପଠେଇଲୁ ଏବଂ ସିଏ ମଧ୍ୟ ଡିଜିଏଚ୍ଏସ୍ ସହିତ ନୋଟୋ ସହିତ କଣ୍ଟାକ୍ଟ କଲେ, କଥାବାର୍ତ୍ତା କଲେ। କିନ୍ତୁ ତାପରେ ଆଉ ତତ୍ପରତା ବେଶୀ ପ୍ରକାଶ ପାଇଲାନି। ସୋଟୋ ଯେଉଁ କୋଅର୍ଡିନେଟ୍ କରିବା କଥା ସେମାନଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କ ପକ୍ଷରୁ କଲେ ନାହିଁ ବୋଲି ତାଙ୍କର ପରିଜନମାନେ ଅଭିଯୋଗ କଲେ ଏବଂ 9 ତାରିଖ ଦିନ ରାତି ପାଖାପାଖି 11ଟା ବେଳେ ତାଙ୍କର ବସନ୍ତ ବାବୁଙ୍କର ଦେହାନ୍ତ ହେଇଗଲା। ତ ତାପରେ ଗୋଟେ ଦୁଃଖର ଛାୟା ଖେଳିଲା ଏବଂ ବିଶେଷ କରି ଯେଉଁମାନେ ଅଙ୍ଗ ଦାନ କ୍ଷେତ୍ରରେ କାମ କରୁଛନ୍ତି, ଆମର ସଂଯୋଜକ ଏବଂ ଆମର ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ଆସୋସିଏଟ୍ ଯେଉଁମାନେ ଅଛନ୍ତି, ପାଖାପାଖି ବର୍ତ୍ତମାନ ସୁଦ୍ଧା 50,000 ଲୋକ ଓଡ଼ିଶାରେ ଅଙ୍ଗଦାନ ପାଇଁ ସେମାନେ ସତ୍ୟପାଠ କରିଛନ୍ତି। ପାଖାପାଖି 2200 ଲୋକ ବର୍ତ୍ତମାନ ଅଛନ୍ତି ଯେଉଁମାନେ କରିଛନ୍ତି ଆମର ଶରୀର ଦାନ ପାଇଁ ସତ୍ୟପାଠ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଏ ଖବର ଯେତେବେଳେ ପ୍ରସାରିତ ହେଲା, ପ୍ରଚାରିତ ହେଲା ବିଭିନ୍ନ ଗଣମାଧ୍ୟମରେ, ସମସ୍ତେ ଦୁଃଖ ପ୍ରକାଶ କଲେ। ଯଦି ଏଇଭଳି ଭାବରେ ରାଜ୍ୟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କ ପକ୍ଷରୁ ଯଦି ଠିକ୍ ଭାବରେ ଏ କ୍ଷେତ୍ରରେ ସେମାନେ ତାକୁ ସଂଯୋଜନା ନ କରନ୍ତି ଏବଂ ଆଗ୍ରହ ପ୍ରକାଶ ନ କରନ୍ତି, ତାହେଲେ ଦାତା ଚାହିଁବା ସତ୍ତ୍ୱେ ମଧ୍ୟ ଅଙ୍ଗଦାନ ହେଇପାରିବ ନାହିଁ ଏବଂ ମରଣାନ୍ତ ଅଙ୍ଗ ଉଦ୍ଧାର ହେଇପାରିବ ନାହିଁ। ଆମେ ବାରମ୍ବାର ସଚେତନତା କ୍ଷେତ୍ରରେ କହୁଛୁ ଯେ ଆମେ ପୋଡ଼ିଦେବା ବା ପୋତିଦେବା ଅପେକ୍ଷା ଆମେ ଗୋଟେ ଅଙ୍ଗକୁ ଯଦି ରଖିପାରୁ ଏବଂ ଆଉ କାହାକୁ ଦାନ ଦେଇପାରୁ, ତାହେଲେ ଦୀର୍ଘ ଦିନ ଧରି ଏହି ଅଙ୍ଗକୁ ନେଇକି ଅନ୍ୟ ଜଣେ ସୁନ୍ଦର ଜୀବନ ଜିଇପାରିବ ଏବଂ ତାର କଣ୍ଟ୍ରିବ୍ୟୁସନ୍ ରହିବ, ସୋସାଇଟିକୁ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ। ତେଣୁ ଅଙ୍ଗକୁ ପୋଡ଼ିଦେବା ପୋତିଦେବା ଅପେକ୍ଷା ସେମାନେ ଅଙ୍ଗଦାନ କରନ୍ତୁ ଏବଂ ଅଙ୍ଗ ଯାଇ ଆଉ ଜଣେ ରୁଗ୍ଣ ଶରୀରରେ ଲାଗି ତାକୁ ଆଉଥରେ ନୂଆ ଜୀବନ ଦେଉ, ଏ କଥା ଆମେ ବାରମ୍ବାର କହି ଆସୁଛୁ। କିନ୍ତୁ ଯଦି ଯେଉଁ କଥା ବସନ୍ତ ବାବୁଙ୍କ କ୍ଷେତ୍ରରେ ହେଲା, କେବଳ ଏଇଟା ପ୍ରଥମ ନୁହେଁ, ଏମିତି ଆଗରୁ ମଧ୍ୟ କେତେ ଗୁଡ଼ାକ ଘଟଣା ଘଟିଯାଇଛି ଯେଉଁଥିରେ ମନ ଭିତରେ ସ୍ୱାଭାବିକ ଭାବରେ ଗୋଟେ ଆସୁଛି ଦୁଃଖ ଆସୁଛି, କ୍ଷୋଭ ଆସୁଛି ଯେ ଯେତେବେଳେ ଲୋକମାନେ ବନ୍ଧୁ ପରିଜନମାନେ ତାଙ୍କର ପୁତ୍ର କନ୍ୟା ବା ସ୍ୱାମୀ ସ୍ତ୍ରୀ ସେମାନେ ଯେତେବେଳେ ରାଜି ହେଉଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନେ ଯଦି ତତ୍ପରତା ପ୍ରକାଶ ନ କରିବେ, ତାହେଲେ ଏ କ୍ଷେତ୍ରରେ ଆମେ ବହୁତ ପଛୁଆ ହେଇଯିବୁ। ଆଜି ଯେତେବେଳେ ଭାରତର ଅନ୍ୟ ରାଜ୍ୟମାନଙ୍କରେ ଶହ ଶହ ସଂଖ୍ୟାରେ ଅଙ୍ଗଦାନ ହେଇଯାଉଛି, ଗୋଟେ ଗୋଟେ ବର୍ଷରେ ହେଇଯାଉଛି, ସେ କ୍ଷେତ୍ରରେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8 ଥର ମାତ୍ର ହେଇଛି। 8ଟି ଶରୀରରେ ଅଙ୍ଗଦାନ, ଅଙ୍ଗ ଉଦ୍ଧାର ହେଇକରି ଅଙ୍ଗ ଅନ୍ୟ ଶରୀରରେ ପ୍ରତିରୋପିତ ହେଇଛି। ଏ ଗୋଟେ ବହୁତ ତଳେ ଅଛୁ ଆମେ ଏ କ୍ଷେତ୍ରରେ, ଯଦି ଆମେ ଗୋଟେ ଦୃଶ୍ୟପଟ୍ଟ, ସାରା ରାଷ୍ଟ୍ରର ଦୃଶ୍ୟପଟ୍ଟ ଦେଖୁ। ସେଥିପାଇଁ ମୋର ନିବେଦନ ରହିବ ଯେ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁମାନଙ୍କର ଦାୟିତ୍ୱ ଏସବୁ ଅଛି, ସେମାନେ ଆହୁରି ତତ୍ପର ହୁଅନ୍ତୁ ଏବଂ ସରକାର ମଧ୍ୟ କଡ଼ାକଡ଼ି ଭାବରେ ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମକୁ ମିଳୁଛି ଅନ୍ତତଃ ହାତରୁ ଗୋଟିଏ ବି ଅଙ୍ଗ ଆମକୁ ଚାଲି ନଯାଉ ଏବଂ ଅପେକ୍ଷା କରିଥିବା ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଅପେକ୍ଷା କରିଥିବା ଲୋକ ସେମାନେ ଅଙ୍ଗଟିଏ ପାଆନ୍ତୁ ଏବଂ ସାଧାରଣ ଜୀବନ ଜିଅନ୍ତୁ। ଆପଣଙ୍କର ଏ ବାବଦରେ ଯଦି କିଛି ମତାମତ ରହିଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ କ'ଣ ଆପଣ ଚାହୁଁଛନ୍ତି ଏବଂ କ'ଣ ପ୍ରସ୍ତାବ ରହିବ ରାଜ୍ୟ ସରକାରଙ୍କୁ, ଯାହାକୁ ଆମେ ଲିଖିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ। ହଁ, ମୁଁ ଆହୁରି ମଧ୍ୟ କହି ରଖେ ଯେ ଏଇ ଯେଉଁ ବିସଙ୍ଗତି ଘଟିଲା, ଏଇ ଯେଉଁ ଦୁର୍ଘଟଣା ବୋଲି ୟାକୁ ମୁଁ କହିବି, ଏ ଯେଉଁ କଥା ଘଟିଲା, ଏଥିରେ ଯେହେତୁ ବହୁ ଲୋକ ଆଘାତପ୍ରାପ୍ତ ହେଉଛନ୍ତି, ହତୋତ୍ସାହିତ ହେଉଛନ୍ତି, ତେଣୁ ଆର ସୁଚାରୁ ରୂପେ ଏବଂ ଠିକ୍ ଭାବରେ ୟାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ରାଜ୍ୟର ଯେ ପ୍ରମୁଖ ସଚିବ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ପାଖକୁ ଚିଠି ଲେଖିଛି ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସଙ୍କ ପାଖକୁ ଚିଠି ଲେଖିଛି। ତା ଛଡ଼ା National Organ and Tissue Transplant Organisation ଯେଉଁ ନୋଟୋର ଅଥରିଟିଙ୍କୁ ମଧ୍ୟ, ନିର୍ଦ୍ଦେଶକଙ୍କ ପାଖକୁ ମଧ୍ୟ ଏ ବାବଦରେ ଆମେ ଚିଠି ଲେଖୁଛୁ। ନମସ୍କାର।